ଲୋକ ଦଉଛନ୍ତି, ଦିସ୍ ଇଜ୍ ଅ ବିଗ୍ ଏଚିଭମେଣ୍ଟ ଆଉ ଗଭର୍ଣ୍ଣମେଣ୍ଟ ର ଏଟା ବହୁତ ବଡ ଇନିସିଏଟିଭ ଯୋଉଟା ଆଗରୁ ପ୍ରୋବାବଲି ନଥିଲା, ମୁଁ ଦେଖିନଥିଲି। ତ ପୁଣି ଥରେ ମୁଁ ଆପଣଙ୍କୁ କହିବି କି ଓଡିଆ ୱାରେଣ୍ଟ ଅଫିସର ହେବାରୁ ଆମେମାନେ ପ୍ରିଭିଲେଜ ଆଣ୍ଡ ପ୍ରାଉଡ ତାଙ୍କର କଣ୍ଟ୍ରିବ୍ୟୁସନ ପାଇଁ, ଦେଶ ପାଇଁ। ଆଉ ସିଏ ଦେଖନ୍ତୁ ଜଣା ନଥିଲା ସେ ଗୋଟେ ମାନେ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫଙ୍କ ଟିମ୍ରେ ଅଛନ୍ତି, ତାମାନେ ଆମ ଓଡିଆ ଲୋକ ବହୁତ ଜାଗାରେ ଜଣାପଡ଼ୁଛନ୍ତି, ଫେସ୍ କରୁଛନ୍ତି, ବଟ୍ ତାଙ୍କର କଣ୍ଟ୍ରିବ୍ୟୁସନ ଆର୍ ଅଲସୋ ଇମେଣ୍ଟ। ତ ଆମେ ଯେମିତି ଦେଖିଥିଲି କି ତାଙ୍କର ୱାଇଫ୍ ଅଛନ୍ତି, ବାପା ମାଙ୍କ ଦେହ ଖରାପ ଅଛି, ତାଙ୍କର ବଡ଼ ଭଉଣୀ ଅଛନ୍ତି, ଆଉ ଗୋଟେ ଛୋଟ ପୁଅ ଅଛି 4-5 ବର୍ଷର। ଭାବନ୍ତୁ ତାଙ୍କର ଫ୍ୟାମିଲିରେ କଣ ଯାଉ ଚାଲୁଥିବ ଏଇନେ, ଯେଉଁ ଟାଇମ୍ରେ ପୁଅଟା ମା ବାପାଙ୍କୁ ଦେବା କଥା ଦମ୍ଭ, ସେଇ ଟାଇମ୍ରେ ମା ବାପା ପୁଅର ଅନ୍ତିମ ସଂସ୍କାର କରୁଛନ୍ତି। ତ ଦିସ୍ ଇଜ୍ ଅ ଭେରି ଟ୍ରେଜିକ୍ ଇନ୍ସିଡେଣ୍ଟ, ବଟ୍ କଣ କହିବି ମାନେ ଯାହା ହେବାର ଥିଲା ହେଲା। ଏଣ୍ଡ ଆମେ ମିଲିଟାରୀ ପର୍ସନ ଆମେ ସବୁବେଳେ ଦେଶ ପାଇଁ ରେଡି ଥିବୁ, ଯେତେବେଳେ ଦରକାର ପଡିବ ସିଏ ବି ମଧ୍ୟ ରେଡି ଅଛନ୍ତି ଦେଶ ପାଇଁ ଉତ୍ସର୍ଗ ହେବା ପାଇଁ। ତ ମୁଁ ଆପଣଙ୍କୁ ଆଉ ଥରେ କହିବି ତାଙ୍କ ଫ୍ୟାମିଲି ମେମ୍ବର, ତାଙ୍କ ସାଙ୍ଗସାଥି, ତାଙ୍କ ରିଲେଟିଭ୍ସକୁ ଆମ ତରଫରୁ ଶ୍ରାନ୍ତଞ୍ଜଳି। ଆଉ ଆମେ ୱିଶ୍ କରୁଛୁ ସେମାନେ ଏଇ ଦୁଃଖ ସମୟରେ ବହୁତ ଶୀଘ୍ର ରିକଭର ହୁଅନ୍ତୁ। ଆଉ ଆଇ ଥ୍ୟାଙ୍କ କରିବି ମିଡିଆ ବାଲାଙ୍କୁ ଆଉ ଗଭର୍ଣ୍ଣମେଣ୍ଟକୁ ଯେଉଁମାନେ ଯେଉଁ ରେକଗ୍ନିସନଟା ଦଉଛନ୍ତି, ଦିସ୍ ଇଜ୍ ମୋର ଇମ୍ପୋର୍ଟାଣ୍ଟ। ଆଜ୍ଞା, ନିଶ୍ଚିତ ଭାବରେ ଶହୀଦଙ୍କ ବଳିଦାନକୁ କେବେ ଦେଶ ଭୁଲିନି, ନା ଓଡ଼ିଶା ଭୁଲିଛି, ନା ଅନ୍ୟ କେହି ବି ଭୁଲିପାରିବେ। କାରଣ ଶ୍ରୀଯୁକ୍ତ ମିଶ୍ର, ବୀର କେବେ ମରେ ନା, ସବୁବେଳ ପାଇଁ ଅମର ରହେ। ଆପଣ ଠିକ କହୁଛନ୍ତି, ବଟ୍ ମୁଁ ଇଭେନ୍ ଦେଖିଛି 1971 ୱାର୍ରେ ୱିଡୋଜ୍ ତାଙ୍କର ସ୍ଥିତି ବହୁତ ଖରାପ ଅଛି, ତାଙ୍କୁ ପେନ୍ସନ୍ ଠିକ୍ ଯେବେ ମିଳିନଥିଲା, ବଟ୍ ସେ ଏଲିଗେସନ୍ ଲଗାଉନି। ଆମର ଗଭର୍ଣ୍ଣମେଣ୍ଟ ଆଉ ଆମର ସିଷ୍ଟମଟା ବହୁତ ବଡ଼ ଅର୍ଗାନାଇଜେସନଟା ମାନେ ଯେଉଁ ଅଛି, ମଲ୍ଟିପଲ୍ ଜିନିଷ ହେଉଛି, ବଟ୍ ସମୟ ଆଗରୁ ଏତେ ଫୋକସ୍ରେ ଆସୁନଥିଲା। ବର୍ତ୍ତମାନ ମିଡିଆ ହଉ କିମ୍ବା ଗଭର୍ଣ୍ଣମେଣ୍ଟ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ସମସ୍ତେ ସେଇ ଜିନିଷଟା ରେକଗ୍ନେସନ୍ ଦଉଛନ୍ତି, ତାଙ୍କର ବଳିଦାନଟା ରେକଗ୍ନାଇଜ୍ କରାଯାଉଛି। ଆଉ ଏଇଟା ଗୋଟେ ବଡ଼ ମେସେଜ ଯଦି ଆସିବା ଯୁବପିଢ଼ିଙ୍କୁ କି ସେମାନେ ନହେଲେ ଦେଶ ପାଇଁ ସମୟ ମାନେ ଏମିତି ହବନି କି ମାନେ ଲୋକ ଜାଣିପାରିବେନି କଣ କିଏ ସାକ୍ରିଫାଇସ୍ କରୁଛି। ଆମେ ଏହା ପୂର୍ବରୁ ବି ଶ୍ରୀଯୁକ୍ତ ମିଶ୍ର ଜାଣିନଥିଲୁ, କିନ୍ତୁ ଯେତେବେଳେ ସିଏ ଏତେ ବଡ଼ ପୋଜିସନରେ ଥିଲେ ଏବଂ CDS ବିପିନ ରାୱତଙ୍କ ସହିତ କାମ କରୁଥିଲେ, ଏବେ ତାଙ୍କର ବଳିଦାନ ପରେ ହିଁ ଏହା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ବହୁମୂଲ୍ୟ ପ୍ରତିକ୍ରିୟା ପାଇଁ। ତେବେ ବର୍ତ୍ତମାନ ଆପଣ ଏହି ସିଧାସଳଖ ଭିଜୁଆଲ ଦେଖିପାରୁଛନ୍ତି ଏୟାରପୋର୍ଟର, ଯେ ବର୍ତ୍ତମାନ ଆମ୍ବୁଲାନ୍ସ ଭିତରେ ଶହୀଦ ରାଣା ପ୍ରତାପଙ୍କର ପାର୍ଥିବ ଶରୀରକୁ ରଖାଯାଉଛି ଏବଂ ଆଉ କିଛି ସମୟ ମଧ୍ୟରେ ତାଙ୍କ ଗାଁ ଅଭିମୁଖେ ଏହି ଆମ୍ବୁଲାନ୍ସ ବାହାରିଯିବ ଏବଂ ତାଙ୍କ ଜନ୍ମମାଟି କୃଷ୍ଣଚନ୍ଦ୍ରପୁରରେ ଆଉ କିଛି ସମୟ ମଧ୍ୟରେ ମଧ୍ୟ ପହଞ୍ଚିଯିବ। ଗାଁରେ ବି ପୁରା ପ୍ରସ୍ତୁତି ଶେଷ ହୋଇଛି, ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି।